ଇଂଲଣ୍ଡ ଠାରୁ ଭାରତ ହାରିଗଲା ବୋଲି ଶୋଏବ ଅଖତର ପାକିସ୍ତାନର ଖେଳାଳି କାନ୍ଦି ପକାଇଲେ। ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ରବିବାର ଦିନ ଯେଉଁ ମ୍ୟାଚ୍ ହୋଇଥିଲା ଇଂଲଣ୍ଡ ବିପକ୍ଷରେ ଭାରତର, ସେଇ ମ୍ୟାଚ୍ର ଏଣ୍ଡିଂ ମାନେ ରେଜଲ୍ଟ ଏମିତି ହୋଇଥିଲା, ଭାରତ ସେଇ ମ୍ୟାଚ୍ରେ 31 ରନ୍ ଆଉ କରିପାରିନଥିଲା, ମାନେ 31 ରନ୍ରେ ହିଁ ହାରି ଯାଇଥିଲା ଭାରତ। ଇଂଲଣ୍ଡ ଜିତି ଯାଇଥିଲା ଏହି ମ୍ୟାଚ୍ରେ। ତ ଏହି ମ୍ୟାଚ୍ରେ ନଜର ଥିଲା ପାକିସ୍ତାନ ଟିମ୍ର, କାହିଁକିନା ପାକିସ୍ତାନ ଟିମ୍ ପ୍ରଥମ ଥର ପାଇଁ ସପୋର୍ଟ କରୁଥିଲା ଟିମ୍ ଇଣ୍ଡିଆକୁ। ସେ ଚାହୁଁଥିଲା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ଜିତିଯାଉ ଏବଂ ପାକିସ୍ତାନକୁ ଗୋଟିଏ ବଡ଼ ଅପରଚ୍ୟୁନିଟି ମିଳୁ, ସେ ୱାର୍ଲଡ କପ୍ 4 ନମ୍ବରରେ କ୍ୱାଲିଫାଇ କରିଯାଉ। ତ ଦେଖିବାକୁ ଗଲେ ରବିବାର ବିଶ୍ୱକପ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ଟି ହୋଇଥିଲା, 31 ରନ୍ରେ ହରାଇ ଦେଇଥିଲା ଇଂଲଣ୍ଡ ଭାରତକୁ। ତା ସହିତ ନିଜ ସେମିଫାଇନାଲ୍ ଆଶା ବର୍ତ୍ତମାନ ଭାରତ ରଖିଛି ଉଜ୍ଜଳିତ, କାହିଁକି ସେପଟେ ଭାରତର ବିଜୟୀ ଧାରା ବର୍ତ୍ତମାନ ତ ଟିକେ ଅଟକି ଯାଇଥିଲା, କାହିଁକିନା ଇଂଲଣ୍ଡ ପାଖରୁ ଯେହେତୁ ହାରି ଯାଇଥିଲା ଭାରତକୁ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି, ଏମିତିକି ପାକିସ୍ତାନ ଖେଳାଳିମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତା ସହିତ ପାକିସ୍ତାନର ଯେତେ ସବୁ ଫ୍ୟାନ୍ ରହିଛନ୍ତି ସେମାନେ ଭାରତକୁ ବହୁତ କଟାକ୍ଷ କରି କହିଛନ୍ତି, କାହିଁକିନା ସେମାନଙ୍କର ନଜର ଥିଲା ଭାରତ ଏହି ମ୍ୟାଚ୍ରେ ଜିତିଯାଉ ଆଉ ପାକିସ୍ତାନକୁ ବହୁତ ବଡ଼ ଅପରଚ୍ୟୁନିଟି ମିଳୁ। ତ 368 ରନ୍ କରିଥିଲା ଟିମ୍ ଇଂଲଣ୍ଡ, କିନ୍ତୁ ଭାରତ କେବଳ 306 ରନ୍ ବନେଇ ପାରିଥିଲା 5 ୱିକେଟ୍ ବିନିମୟରେ, ଯେଉଁଥିରେ ମହମ୍ମଦ ସାମି 5ଟି ୱିକେଟ୍ କିନ୍ତୁ ନେଇଥିଲେ ପ୍ରଥମ ଇନିଂସରେ। ତ ମାନୁଛି ଭାରତ ବିପକ୍ଷରେ ଇଂଲଣ୍ଡ ଜିତି ଯାଇଥିଲା। ତ ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଶୋଏବ ଅଖତର, ତାଙ୍କର କହିବା କଥା ଯେ ଏହି ମ୍ୟାଚ୍ରେ ବହୁତ ଭଲ ଖେଳିପାରିଥାନ୍ତା ଭାରତ, କିନ୍ତୁ ଖେଳିପାରିଲା ନାହିଁ। ତାଙ୍କର ଟ୍ୱିଟରୁ ଜଣାପଡ଼ୁଥିଲା, ସେ ଭାରତକୁ ଏକାଥରେ କଟାକ୍ଷ କରି କହିଛନ୍ତି। ସେ କହିଛନ୍ତି କି ଭାରତ ଭଲ ଖେଳିପାରିଥାନ୍ତା, ପାକିସ୍ତାନ ପାଇଁ କ'ଣ ଭାରତ ଖେଳୁଥିଲା କି ଯେ ସେ ଏହି ମ୍ୟାଚ୍ରେ ଜିତିଯିବ। ତାହେଲେ ସମସ୍ତେ କହୁଛନ୍ତି କି ଭାରତ ଏହି ମ୍ୟାଚ୍ରେ ହାରିଯାଇଛି ବହୁତ ଭଲ ହୋଇଛି, କାହିଁକିନା ପାକିସ୍ତାନ ପୁରାପୁରି ବିଦା ହୋଇଯାଇଛି ୱାର୍ଲଡ କପ୍ରୁ। କିନ୍ତୁ ଏବେ ବି କହିଦେବାକୁ ଚାହେଁ, ପାକିସ୍ତାନ ଚାହିଁଲେ ଏବେ ବି କ୍ୱାଲିଫାଇ କରିପାରେ 4 ନମ୍ବର ପୋଜିସନ୍ରେ। ତ ଏମିତିରେ ହେଲେ ପାକିସ୍ତାନ ନିଶ୍ଚୟ କ୍ୱାଲିଫାଇ କରିଯାଇପାରେ। ତ ଆପଣମାନେ ଭାବୁଥିବେ ମୁଁ ଜଣେ ଭାରତୀୟ କେମିତି ପାକିସ୍ତାନକୁ ସପୋର୍ଟ କରୁଛି, ମୁଁ ପାକିସ୍ତାନକୁ ସପୋର୍ଟ କରୁନାହିଁ। ଆଉ ପୁଣି ଥରେ ଯଦି ପାକିସ୍ତାନ ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବାକୁ ମିଳିଯାଏ ନା, ପାକିସ୍ତାନ ପୁଣି ଥରେ ହାରିବ ଆଉ ଆମକୁ ବହୁତ ଖୁସି ଅନୁଭବ ହେବ, ଠିକ୍ ଅଛି ନା? ଆପଣମାନେ ମୋ ସହିତ ଯଦି ସହମତ ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତ ଦେଖା ହବ ଆଉ ଏକ ନୂଆ ଏପିସୋଡ଼ରେ। ଥ୍ୟାଙ୍କ୍ ୟୁ।